ନମସ୍କାର। ରଜ ଆସିଗଲାଣି, ମାନେ ଘରେ ଘରେ ପିଠା, ମିଠା ଆଉ ଖୁସିର ମହଲ। ଆଉ ରଜରେ କିଛି ସ୍ପେଶାଲ ତ ସମସ୍ତଙ୍କ ଘରେ କିଛି ନା କିଛି ବନଉଥିବ। ସେଥିପାଇଁ ଆଜି ମୁଁ ନେଇକି ଆସିଛି ଏକଦମ ନୂଆ ଓ ୟୁନିକ୍ ରେସିପି, ରଜ ସ୍ପେଶାଲ ଆମ୍ବ ସୁଜି କାକରା। ବାହାରୁ କ୍ରିସ୍ପି, ଭିତରୁ ନଡ଼ିଆ ଛେନାର ଜୁସି ପୁର ଆଉ ଆମ୍ବର ମିଠା ଫ୍ଲେଭର। ଥରେ ଖାଇଲେ ବାରମ୍ବାର ବନେଇବାକୁ ମନେ ହେବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ କାକରା ପାଇଁ ପୁର ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ କଢ଼େଇକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି। ଏଠି ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ଭଲ ଭାବରେ କୋରି ନେଇଛି। ପାଖାପାଖି ଗୋଟେ ଗିନା ନଡ଼ିଆ କୋରା ଅଛି, ତାକୁ କଢ଼େଇରେ ଦେଇଦେବା। ଏହା ସହିତ ମୁଁ ଅଧା ଗିନା ଛେନା ନେଇଛି। ଆପଣ ଚାହିଁଲେ ଖାଲି ନଡ଼ିଆ ନହେଲେ ଖାଲି ଛେନାରେ ମଧ୍ୟ ପୁର ପ୍ରସ୍ତୁତ କରିପାରିବେ, କିନ୍ତୁ ନଡ଼ିଆ ଓ ଛେନାରେ ଏଇ ଯେଉଁ କମ୍ବିନେସନଟି ଖାଇବାକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଏବେ ମିଠା ପାଇଁ ମୁଁ ଗୁଡ଼ ବ୍ୟବହାର କରିଛି। ଆପଣ ଚାହିଁଲେ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ରେ ପ୍ରସ୍ତୁତ ପୁରଟି ବହୁତ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିବ। ଆଜି ମୁଁ ପୁରଟାକୁ ବହୁତ ସିମ୍ପଲ୍ ରଖିଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଏଠି ଫ୍ଲେଭର ପାଇଁ ମୁଁ ଏଠି ଗୁଜୁରାତି ପାଉଡ଼ର ଆଉ ଗୋଲମରିଚ ପାଉଡ଼ର ନେଇଛି। ଆପଣ ଚାହିଁଲେ ଗୁଜୁରାତି ଆଉ ଗୋଲମରିଚକୁ ଛେଚିକି ମଧ୍ୟ ନେଇପାରିବେ ଆଉ ଏଥିରେ ଅଦା କୋରା ବି ମଧ୍ୟ ଦେଇପାରିବେ, ବହୁତ ବଢ଼ିଆ ଲାଗିବ। ଗୋଟେ କଥା ଧ୍ୟାନ ରଖିବେ, ଆଜି ପୁରକୁ ଆମେ ବେଶୀ ଡ୍ରାଏ କରିବାନି, ଟିକିଏ ଜୁସି ରଖିବା, ତ କାକରାରେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ବେଶୀ ଡ୍ରାଏ କରିଦେଲେ ତା ଏତେ ଟେଷ୍ଟ ଭଲ ଆସିବନି କାକରାରେ। ଏଠି ଦେଖନ୍ତୁ, ଆମର ପୁରଟି ହେଇଗଲା। ତାକୁ ଥଣ୍ଡା କରିବା ପାଇଁ ସାଇଡ଼ରେ ରଖିନେବା। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଯେହେତୁ ଆଜି ଆମେ ଆମ୍ବରେ କାକରା ବନଉଛେ, ଏଠି ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ମିଠା ଆମ୍ବ ନେଇଛି। ଏଇ କାକରା ପ୍ରସ୍ତୁତ କରିବା ପାଇଁ ଆପଣ ମିଠା ଆମ୍ବ ନେବେ ତ କାକରା ଆପଣଙ୍କର ବହୁତ ବଢ଼ିଆ ବନିବ। ଏଠି ଦେଖନ୍ତୁ, ମୁଁ ଆମ୍ବକୁ କାଟିକି ତାର ରସ ବାହାର କରିନେବି। ଆପଣ ଚୋପା ଛଡ଼େଇକି ରସ କାଢ଼ି ପାରନ୍ତି, ନହେଲେ ଏହିପରି ଭାବରେ କାଟିକି ସ୍ପୁନ୍ ସାହାଯ୍ୟରେ ସବୁ ରସ ବାହାର କରିଦେବେ। ଆଉ ଧ୍ୟାନ ରଖିଥିବେ, ଆମ୍ବଟା ଯେତେ ମିଠା ହେଇଥିବ ଆଉ ଚେର ନଥିବ, ତ ଆପଣଙ୍କର କାକରା ବହୁତ ବଢ଼ିଆ ବନିବ। ଏଠି ଦେଖନ୍ତୁ, ମୁଁ ସବୁତକ ଆମ୍ବ ରସକୁ ସବୁ ଏହିପରି ଭାବରେ କାଢ଼ି ନେଲି। ଏବେ ଆମେ ସବୁ ଆମ୍ବ ରସ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇକି ଭଲ ଭାବରେ ବାଟିକି ନେଇ ଆସିବା ଆଉ ତାକୁ ଗୋଟେ ଗିନାରେ କାଢ଼ିଦେବା। ଏଠି ଦେଖନ୍ତୁ, ସବୁ ଆମ୍ବ ରସ ଗୁଡ଼ିକ ମୁଁ ବାଟି ଦେଇଥିଲି, ଗୋଟେ ଗିନା ପାଖାପାଖି ହେଲା। ଏବେ ଆମେ ଆକୁ ଗୋଟେ ସାଇଡ଼ରେ ରଖିନେବା। ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ କଢ଼େଇକୁ ଗ୍ୟାସରେ ବସେଇ ନେବା। ଦେଖନ୍ତୁ, ଏଇ ଯେଉଁ ଗିନାରେ ମୁଁ ପାଣି ଦେଲି, ଗୋଟେ ଗିନା ପାଣି ଦେଲି, ସେଇ ଗିନା ମାପିକି ମୁଁ ଗୋଟେ ଗିନା ଆମ୍ବ ରସ ଦେଲି। ଏଇ ମେଜରମେଣ୍ଟ ଅନୁସାରେ ଆମେ ସୁଜି ବି ନେବା। ଧ୍ୟାନ ରଖିଥିବେ, ମେଜରମେଣ୍ଟ ଠିକ୍ ରହିଲେ ଆପଣଙ୍କର ସୁଜି କାକରା ପରଫେକ୍ଟ ବନିବ, ଜମା ବି ଆପଣଙ୍କର ଖରାପ ହେବନି। ଏଠି ଦେଖନ୍ତୁ, ଗୋଟେ ଗିନା ପାଣିରେ ଗୋଟେ ଗିନା ମୁଁ ଆମ୍ବ ରସ ଦେଲି। ସେମ୍ ଗିନାରେ ଦେଇକି ଭଲ ଭାବରେ ଆମେ ଆକୁ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖି ଆପଣ ଆମ୍ବକୁ କୁକ୍ କରିବେ। ଯଦି ଆପଣଙ୍କୁ ଲାଗେ ଆପଣଙ୍କର ଆମ୍ବ ରସରେ ଆମ୍ବ କିଛି ବଡ଼ ବଡ଼ ଖଣ୍ଡ ରହିଯାଇଛି, ତ ତାକୁ କାଢ଼ିଦେବେ। ଯଦି ଛୋଟ ଛୋଟ ପିସ୍ ଥାଏ, ତ କିଛି ଅସୁବିଧା ନାହିଁ, ତା କୁକ୍ ହେଲା ଭିତରେ ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ଆମର ଆମ୍ବ ବଢ଼ିଆ ସେ କୁକ୍ ହେଇଗଲାଣି। ବାସ୍ନା ମୋତେ ବହୁତ ବଢ଼ିଆ ଆସୁଛି। ଆପଣ କଲର୍ ଦେଖିକି ଜାଣିପାରୁଥିବେ ଆମର ଆମ୍ବଟି କୁକ୍ ହେଇଯାଇଛି। ଏବେ ଆମେ ଏଥିରେ ଚିନି ପକାଇବା। ଆପଣ ଚିନି ବଦଳରେ ଗୁଡ଼ ମଧ୍ୟ ନେଇପାରନ୍ତି। ଏଠି ଚିନି କିମ୍ବା ଗୁଡ଼ର କ୍ୱାଣ୍ଟିଟି ଆପଣଙ୍କର ଆମ୍ବ କେତେ ମିଠା ଅଛି, ଆପଣ କେତେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ କମ୍ ବେଶୀ କରିବେ। ଏଠି ମୋର ଆମ୍ବ ବହୁତ ମିଠା ଅଛି ଆଉ ପୁରରେ ମଧ୍ୟ ବହୁତ ମିଠା ପକେଇଛି, ସେଥିପାଇଁ ମୁଁ 1/4 କପ୍ ଚିନି ନେଇଛି। ପକେଇକି ଭଲ ଭାବରେ ମିକ୍ସ କରିଦେଲା ପରେ ସେଥିରେ ମୁଁ 2 ପିଞ୍ଚ ଲୁଣ ପକେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ପାନମଧୁରୀ ପକେଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ପକେଇଛି। ଆପଣ ଗୁଆ ଘିଅ ନିଶ୍ଚିନ୍ତ ପକେଇବେ। ପକେଇବା ଦ୍ୱାରା ଆପଣଙ୍କର କାକରାର ଫ୍ଲେଭର ବହୁତ ବଢ଼ିଆ ଆସିବ। ପକେଇକି ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ଆମେ ସୁଜି ପକେଇବା। ମୁଁ ଏଠି ଗୋଟେ ଗିନା, ଯେଉଁ ଗିନାରେ ମୁଁ ପାଣି ନେଇଥିଲି, ଯେଉଁ ଗିନାରେ ଆମ୍ବ ପକେଇଥିଲି, ସେମ୍ ଗିନାରେ ମାପିକି ଗୋଟେ ଗିନା ସୁଜି ନେଇଛି। ମେଜରମେଣ୍ଟ ଏଠି ବହୁତ ସହଜ। ମୋଟାମୋଟି କହିବାକୁ ଗଲେ 2 ଗିନା ଆମ୍ବ ଆଉ ପାଣି ମିଶିକି ହେଲେ ଗୋଟେ ଗିନା ସୁଜି। ଏବେ ସୁଜିକୁ ଧୀରେ ଧୀରେ ପକେଇକି ଭଲ ଭାବରେ ମିକ୍ସ କରିନେବା। ଆଟ୍ ଏ ଟାଇମ୍ ସୁଜି ପକେଇବେନି। ପକେଇବା ଦ୍ୱାରା ଗୋଟେ ଜାଗାରେ ସେ ଜମିଗଲେ ବିଣ୍ଡା ହେଇଯିବ। ବିଣ୍ଡା ହେଇଗଲେ ମିକ୍ସ କରିବାକୁ ଆପଣଙ୍କୁ ଅସୁବିଧା ହେବ। ତ ଏଠି ଦେଖନ୍ତୁ, ମୁଁ ଧୀରେ ଧୀରେ କରି ସବୁତକ ସୁଜିକୁ ପକେଇକି ମିକ୍ସ କରିନେଇଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେବା। ତା ଦ୍ୱାରା ସୁଜିଟି ଆପଣଙ୍କର ଭଲ ଭାବରେ କୁକ୍ ହେଇପାରିବ ଆଉ ଆପଣଙ୍କର କାକରା ବହୁତ ବଢ଼ିଆ ବନିବ। ଏଇଠି ଦେଖନ୍ତୁ, ଯେତେବେଳେ ସୁଜି ଗୁଡ଼ିକ ଗୋଟେ ଜାଗାରେ ଏକାଠି ଗୋଟେ do ଭଳିଆ ଲାଗିବ, ଆପଣଙ୍କର ଯନ୍ତଣୀଟି କଢ଼େଇରୁ ଛାଡ଼ି ଛାଡ଼ି ଯିବ, ଗୋଟେ ଜାଗାରେ ଏକାଠି ହେଇଯିବ, ସେତେବେଳେ ଜାଣିବେ ଯେ ଆପଣଙ୍କର ସୁଜି ଯନ୍ତଣୀଟି ପୁରା ପରଫେକ୍ଟ ହେଇଯାଇଛି। ଏଠି ଦେଖନ୍ତୁ, ଆମର ସବୁ ଗୋଟେ ଜାଗାରେ ଏକାଠି ହେଇଯାଉଛି। ତ ଆମର ଏଠି ଯନ୍ତଣୀଟି ହେଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ତାକୁ ଖଡ଼ିକା ସାହାଯ୍ୟରେ ତାକୁ ଟିକେ ଖେଳେଇ ଦେବା। ଟିକେ ଗରମ ଥିଲା ଅବସ୍ଥାରେ ହାତରେ ଟିକେ ଘିଅ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଯଦି ତା ଭିତରେ କିଛି ସୁଜି ମିଶି ନଥିବ କି ଆମ୍ବ ଖଣ୍ଡ କିଛି ଥିବ, ଭଲ ଭାବରେ ମିକ୍ସ ହେଇଯିବ ଆଉ ଗୋଟେ ବଢ଼ିଆ ଡୋଟେ ହେଇଯିବ। ଆଶା କରେ ଆପଣ ସମସ୍ତଙ୍କୁ ଏ ରେସିପିଟି ବହୁତ ପସନ୍ଦ ଆସୁଥିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଏଠି ଦେଖନ୍ତୁ, ଆମର ଯନ୍ତଣୀଟି ପୁରା ରେଡ଼ି ହେଇଗଲା ଆଉ ଆମର ନଡ଼ିଆ ଛେନାର ପୁର ମଧ୍ୟ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଏବେ କାକରା ପ୍ରସ୍ତୁତ କରିବା। ଆମେ ହାତରେ ଟିକେ ଘିଅ ଲଗେଇକି ଯନ୍ତଣୀରୁ ଟିକେ ଆଣିକି ଗୋଟେ ବଲ୍ ଭଳିଆ ତାକୁ ସେପ୍ ଦେଇଦେବା ଆଉ ତାପରେ ଏମିତି କଟୋରୀ ସେପ୍ ଦେଇଦେବା। ଆପଣ ଏମିତି ମଝିଟାକୁ ମୋଟା ଟିକେ ରଖିବେ ଆଉ ଚାରିଆଡ଼ୁ ପତଳା କରିନେବେ। ବନେଇବା ବହୁତ ହି ସହଜ, ଆପଣ ଥରେ ଟ୍ରାଏ କଲେ ହେଇଯିବ। ଏଇଠି ଦେଖନ୍ତୁ, ଆ ଦେହରେ ପୁର ଦେଇଦେବା। ପୁର ଟିକେ ଅଧିକ କାକରା ରହିଲେ କାକରା ଟେଷ୍ଟ ବହୁତ ବଢ଼ିଆ ଲାଗେ, କିନ୍ତୁ ଜରୁରତରୁ ଅଧିକ ଦେବେନି, ପୁଣି ମାନେ ଗଢ଼ିଲା ବେଳକୁ ଆପଣଙ୍କୁ ଅସୁବିଧା ହେବ। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କରୁଛି, ଆପଣ ସେହିପରି ଭାବରେ ମୋଡ଼ିକି ଉପରକୁ ଟିକେ ଉଠେଇ ଦେବେ ଆଉ ଯେଉଁ ଏକ୍ସଟ୍ରା ଯନ୍ତଣୀ ରହିବ, ତାକୁ କାଢ଼ିଦେବା। ଆଉ ତାପରେ ତା ମୁହଁକୁ ଏହିପରି ଭାବରେ ସିଲ୍ କରିନେବେ ଆଉ ହାତରେ ତାକୁ ଟିକେ ସାଇଜ୍ କରି ରାଉଣ୍ଡ ରାଉଣ୍ଡ ସେପ୍ ଦେଇଦେବେ ଆଉ ହାଲକା ପ୍ରେସ୍ କରିକି ତାକୁ ଧୀରେ ଧୀରେ ଚାରିଆଡ଼କୁ ସମାନ କରି ଫ୍ଲାଟ୍ କରିବେ। ଏହିପରି ଭାବରେ କଲେ ଆପଣଙ୍କର କାକରାଟି ଚାରିଆଡ଼ୁ ପୁରା ସମାନ ଭାବରେ ଫ୍ଲାଟ୍ ହେବ ଆଉ କାକରା ଖାଇବାକୁ ବହୁତ ଭଲ ଲାଗିବ। କାକରାରେ ଟିକେ ବି କ୍ରାକ୍ ରହିବା କଥା ନୁହେଁ। ଯଦି ବି ରହିଲା, ଆପଣ ଟିକେ ପାଣି ମାରିକି ତାକୁ ସେଟ୍ କରିନେବେ। ଦେଖନ୍ତୁ, କେତେ ବଢ଼ିଆ ସେ ବନିଛି। ଆପଣ ଏହିପରି ଭାବରେ କାକରା ଗୁଡ଼ିକ ସବୁ ଗଢ଼ି ନେବେ। ଆପଣମାନେ ଏହି ରଜରେ କିପରି ଭାବରେ ପିଠା ଘରେ ବନାଉଛନ୍ତି ଆଉ କ'ଣ କ'ଣ ସବୁ ଘରେ ପ୍ରସ୍ତୁତ କରନ୍ତି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି ଆପଣ କିଛି ନୂଆ ରେସିପି ଜାଣିବାକୁ ଚାହୁଁଛନ୍ତି, ରଜ ପାଇଁ କିଛି ମିଠା କି ପିଠା, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁତକ ଯନ୍ତଣୀକୁ କାକରାର ସେପ୍ ଦେଇଦେବେ। ଆପଣ ଚାହିଁଲେ ମଧ୍ୟ ବିନା ପୁରରେ କାକରା ପ୍ରସ୍ତୁତ କରିପାରିବେ, ତା ମଧ୍ୟ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ୟାକୁ ଫ୍ଲାଟ୍ ନ କରିକି ରାଉଣ୍ଡ ସେପ୍ କରିକି ଛଣା ମଣ୍ଡା ମଧ୍ୟ ପ୍ରସ୍ତୁତ କରିପାରିବେ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଯେକୌଣସି ବି ସେପ୍ ଦେଇକି ଆକୁ ଗଢ଼ି ମଧ୍ୟ ପାରିବେ। ଏଠି ଦେଖନ୍ତୁ, ଆମର ପୁରା କାକରା ସବୁ ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା। ଚାଲନ୍ତୁ, ଏବେ ଆମେ କାକରାକୁ ଛାଣି ନେବା। ଏଠି ମୁଁ କଢ଼େଇରେ ତେଲ ଆଗରୁ ଗରମ କରିଦେଇଥିଲି। ଆପଣ ତେଲକୁ ବେଶୀ ଧୂଆଁଦାର ଗରମ କରିବେନି କି ବେଶୀ ଥଣ୍ଡା ତେଲରେ ପକାଇବେନି। କାକରା ଛାଣିଲା ବେଳେ ତେଲଟି ମିଡ଼ିୟମ୍ ରହିବ। ଆଉ ବେଶୀ ତେଲ ଗରମ ଯଦି ଥିବ, କାକରା ଛାଣିବେ ତ ଆପଣଙ୍କର କାକରା ଉପରୁ ପଡ଼ିଯିବ, ଭିତରେ କଞ୍ଚା ରହିବ। ଆଉ ଥଣ୍ଡା ତେଲରେ ପକାଇଲେ କାକରା ସବୁ ଫିଟିଯିବ, ତେଲ ପିଇଯିବ, ଭଲ ବନିବନି। ଆପଣ ଆଟ୍ ଏ ଟାଇମ୍ ବି କାକରା ସବୁ ପକାଇ ଦେବେନି। ଯେତିକି କଢ଼େଇରେ ଧରିବ, ସେଇ ଅନୁସାରେ ଅଳ୍ପ ଅଳ୍ପ କରି ପକାଇବେ। ଆଉ କାକରା ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଅପେକ୍ଷା କରିବେ। ସେ ଅଟୋମେଟିକାଲି କାକରା ଧୀରେ ଧୀରେ ଉପରକୁ ସବୁ ଉଠିବ। ଯେତେବେଳେ କାକରା ଗୁଡ଼ିକ ଉପରକୁ ଉଠିବ, ସେତେବେଳେ ଆପଣ ଏପଟ ସେପଟ କରିକି ଲେଉଟେଇ ଚାଲିବେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆପଣ ଏଠି ଦେଖିପାରୁଥିବେ, ଆମର କାକରାର କଲର୍ କେତେ ବହୁତ ବଢ଼ିଆ ଆସିଛି, ବଢ଼ିଆ ସେ ଛାଣି ବି ହେଉଛି। ଆଉ ତେଲ କାକରା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେନି, ମିଡ଼ିୟମ୍ ରଖିବେ ଆଉ ଏହିପରି ଭାବରେ ଛାଣିବେ। ମୁଁ ଯେଉଁପରି ଭାବରେ ଆପଣଙ୍କୁ ବତେଇଲି, ଯଦି ଆପଣ ପୁରା ଫଲୋ କରିକି କାକରାଟି ବନେଇବେ, ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ କାକରା ବନଉଥାନ୍ତି, ତ ଆପଣଙ୍କର ପରଫେକ୍ଟ ବନିବ, ବଢ଼ିଆ ବନିବ, ଟିକେ ବି ଆପଣଙ୍କର ଭୁଲ ହେବନି। ଏଠି ଦେଖନ୍ତୁ, ଆମର କାକରା ସବୁ ଆମେ ଛାଣି ଦେଇଛେ। ଏବେ ଆମେ ଗୋଟେ ପ୍ଲେଟ୍ଟାକୁ ସବୁ କାଢ଼ି ନେବା। ଏଠି ଆପଣଙ୍କୁ ମୁଁ ଦେଖାଉଛି କେତେ ଟେଷ୍ଟି ବନିଛି କାକରା। ଆପଣଙ୍କୁ ଗୋଟେ ଫାଳ କରିକି ଦେଖୁଛି। ଦେଖନ୍ତୁ, ଚାରିଆଡ଼ୁ ଦେଖୁଛି, ପରଫେକ୍ଟଲି କୁକ୍ ହେଇଛି, କଲର୍ କେତେ ବଢ଼ିଆ ଆସିଛି। ଆପଣ ଥରେ ଘରେ ବନେଇଲେ ହିଁ ଜାଣିବେ ଆର ଟେଷ୍ଟ କେତେ ବଢ଼ିଆ। ଆପଣ ଦେଖନ୍ତୁ, କେତେ ଜୁସି ବନିଛି, କଲର୍ କେତେ ବଢ଼ିଆ ଆସିଛି। ଦେଖନ୍ତୁ, ପୁରା ଭିତରୁ ପରଫେକ୍ଟଲି ପୁର ରହିଛି, ପୁରା ସବୁଆଡ଼େ ଇକ୍ୱାଲି ପୁର ଯାଇଛି। କୁକ୍ ମୋତେ ବଢ଼ିଆ ସେ ହେଇଛି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏଥର ରଜରେ ଆପଣ ଏ ରେସିପିକୁ ଥରେ ପ୍ରସ୍ତୁତ କରନ୍ତୁ। କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ।